ବ୍ରହ୍ମପୁରରେ ଆଇପିଏଲ୍ କିଙ୍ଗପିନ୍ ଲିଙ୍କ ଘଟଣା। ଲାଲିର ସହଯୋଗୀ ଅଜୟ ପଣ୍ଡାକୁ ଉଠାଇ ଆଣିଲା ପୋଲିସ। ଅଜୟର ବାହାଘର ଗତ 9 ତାରିଖରେ ହୋଇଥିବା ବେଳେ ବିବାହ ଭୋଜି ଆଗରୁ ଉଠାଇ ନେଲା ପୋଲିସ। ପୂର୍ବରୁ ଲାଲି ଆଚାରି ଗିରଫ ହୋଇଥିଲା। 20 ଜଣ ବଡ଼ବଡ଼ିଆଙ୍କ ତାଲିକା ପ୍ରସ୍ତୁତ କରିଛି ପୋଲିସ। ସହଯୋଗୀଙ୍କୁ ଧରିବାକୁ ପୋଲିସର ଛାନ୍ଭିନ୍ ଚଳାଇଛି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ବ୍ରହ୍ମପୁରର ପ୍ରତିନିଧି ଫୋନ୍ ଇନ୍ରେ ପୀତାମ୍ବର ନାହକ ଯୋଡ଼ି ହୋଇଛନ୍ତି। ପୀତାମ୍ବର, ପୂର୍ବରୁ ଯଦି କହିବା ଆଇପିଏଲ୍ର କିଙ୍ଗପିନ୍ ଯେ ଲାଲି ଆଚାରୀଙ୍କୁ ଗିରଫ କରିଥିଲା ବ୍ରହ୍ମପୁର ପୋଲିସ, ଏବଂ ଆଜି ଯଦି କହିବା ଲାଲିର ସହଯୋଗୀ ଅଜୟ ପଣ୍ଡାକୁ ଉଠାଇ ନେଇଛି ପୋଲିସ, ତେବେ ଯେଉଁ 20 ଜଣ ବଡ଼ବଡ଼ିଆଙ୍କ ତାଲିକା ପ୍ରସ୍ତୁତ କରିଛି ସେ ନେଇ ଅଧିକା ଅପଡେଟ୍ କ'ଣ ରହିଛି ଜାଣିବାକୁ ଚାହିଁବା ପୀତାମ୍ବର? ବର୍ଷ ଅର୍ଥାତ୍ ପୂର୍ବ ବର୍ଷ ମାନଙ୍କରେ ଯେମିତିକି ଆଇପିଏଲ୍ ର ବ୍ୟାଟିଂ କେଉଁ ତାରିକାରେ ହଉଥିଲା ଆପଣଙ୍କୁ ଆମେ ମଧ୍ୟ ଚିତ୍ର ଦେଖାଇଥିଲୁ। ବ୍ରହ୍ମପୁର ପୋଲିସ ଏବେ ସଫଳତାର ସହିତ ମଧ୍ୟ ସେ ଆଇପିଏଲ୍ କିଙ୍ଗପିନ୍ କୁ ଠାବ କରିଥିଲା, ଯିଏକି ଲାଲି ଆଚାର ରହିଛନ୍ତି। ଅନ୍ୟପଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ଲାଲିଙ୍କ ସହଯୋଗୀ ଯିଏକି ଏଇ ଆଇପିଏଲ୍ ର ରାକେଟ୍ କୁ ଚଳାଉଥିଲେ, ଯେ ଅଜୟ ପଣ୍ଡା ନାମକ ବ୍ୟକ୍ତିକୁ ଗତକାଲି ପୋଲିସ ଉଠେଇକି ଆଣିଛି ଆଉ ପଚରା ଉଚରା ବର୍ତ୍ତମାନ ମଧ୍ୟ ଜାରି ରଖିଥିବା ଗୋଟେ ପ୍ରକାର ସୂଚନା ମିଳୁଛି, କିନ୍ତୁ ବର୍ତ୍ତମାନ ସମୟରେ କୌଣସି ପ୍ରକାର ପୋଲିସ ତରଫରୁ ସ୍ପଷ୍ଟତା କରାଯାଇ ନାହିଁ। ଯଦିଓ କହିପାରିବା ବର୍ତ୍ତମାନ ସମୟରେ ଯେହେତୁ ଲାଲି ଆଚାରୀଙ୍କ ସହିତ ମଧ୍ୟ ଅନ୍ୟମାନେ ସଂଶ୍ଲିଷ୍ଟ ରହିଥିଲେ, ଅନ୍ୟ ସହଯୋଗୀ ମାନେ ଏକାଧିକ ଲୋକଙ୍କୁ ପୋଲିସ ମଧ୍ୟ ପୋଲିସ ପଞ୍ଜାରେ ରଖୁଛି, ତନ୍ନତନ୍ନ କରି ଯାଞ୍ଚ କରୁଛି। ଯେମିତିକି ଅଣ୍ଡାଦୀପୁ ନାମକ ଲୋକଙ୍କ କଥା କହିବା, ଅନ୍ୟପଟେ ବିଶାଳଙ୍କ କଥା କହିବା, ଏସବୁ ତଦନ୍ତ ପରିସରକୁ ଆସିଛନ୍ତି। ଏମିତିକି ଗୋଟେ ପ୍ରକାର ସୂଚନା ମିଳୁଛି ଯେ ଯେଉଁଭଳି ଭାବରେ ଅଜୟ ପଣ୍ଡାଙ୍କର ବିବାହ ଗତ 9 ତାରିଖ ଦିନ ହୋଇଥିଲା, ଏମିତିକି ସେ ରିସେପ୍ସନ ଦେଇଥାନ୍ତେ, ଅର୍ଥାତ୍ ବିବାହ ଭୋଜି ମଧ୍ୟ ଦେଇଥାନ୍ତେ, ପୋଲିସ ସେଇ ବିବାହ ଭୋଜି ଦେବା ପାଇଁ ମଧ୍ୟ ରୋକି ଦେଇଛି, ଯାହା ଫଳରେ କି ଯେମିତିକି ଯେହେତୁ ସେ ଆଇପିଏଲ୍ କିଙ୍ଗପିନ୍ ରେ ସେ ସଂଶ୍ଲିଷ୍ଟ ରହିଛନ୍ତି, ତାକୁ ନେଇକି ପୋଲିସ ବର୍ତ୍ତମାନ ତାଙ୍କୁ ଉଠାଇକି ଆଣିଛି, ପଚରା ଉଚରା କରିଛି। ହୁଏତ ଆଗକୁ ପୋଲିସ ସ୍ପଷ୍ଟ କରିବ, କାହିଁକି ନା ଲାଲି ଆଚାରୀ ହୁଅନ୍ତୁ ବା ଅଜୟ ପଣ୍ଡା ହୁଅନ୍ତୁ, ସେମାନଙ୍କର ବେଆଇନ ସମ୍ପତ୍ତି କେଉଁଠି ରହିଛି କି ଆଇପିଏଲ୍ କୁ ନେଇକି ସେମାନଙ୍କର ସମ୍ପତ୍ତି ବଢିଛି କି, ସେମାନଙ୍କର ସାମ୍ରାଜ୍ୟ କେଉଁ ଆଡକୁ ଗତି କରୁଛି, କେଉଁ କେଉଁ ରାକେଟ୍ କୁ ଧରିକି ଆଇପିଏଲ୍ ବେଟିଂ ହେଉଥିଲା, ଏସବୁ ଦିଗକୁ ମଧ୍ୟ ପୋଲିସ ତଦନ୍ତ ଜାରି ରଖୁଛି। କିନ୍ତୁ ବର୍ତ୍ତମାନ ସମୟରେ ପୋଲିସର କୌଣସି ସ୍ପଷ୍ଟତା ମିଳିନାହିଁ। ଆମକୁ ଯାହାକି ବିଶେଷ ସୂତ୍ରରୁ ଖବର ମିଳୁଛି ଯେ ପୋଲିସ ଉଠେଇକି ଆଣିଛି, ପଚରା ଉଚରା କରୁଛି, ଯାହାଫଳରେ କି ହୁଏତ ବଡ ଧରଣର ଆଇପିଏଲ୍ କିଙ୍ଗପିନ୍ କୁ ମଧ୍ୟ ପୋଲିସ ଠାବ କରିପାରେ। ତ ଯେଉଁଭଳି ଭାବରେ ରେକର୍ଡ କେମିତି ଥିଲା କଣ ଥିଲା ପୋଲିସ ମଧ୍ୟ ପରବର୍ତ୍ତୀ ସମୟରେ ସ୍ପଷ୍ଟତାର ସହିତ ମଧ୍ୟ ପ୍ରତିକ୍ରିୟା ରଖିପାରେ। ସ୍ୱପ୍ନା, ନିଶ୍ଚିତ ଭାବେ ବ୍ରହ୍ମପୁରରେ ଆଇପିଏଲ୍ କିଙ୍ଗପିନ୍ ଲିଙ୍କ ଘଟଣା। ଲାଲିର ସହଯୋଗୀ ଅଜୟ ପଣ୍ଡାକୁ ଉଠାଇ ଆଣିଲା ପୋଲିସ, ଏବଂ 20 ଜଣଙ୍କ ବଡ଼ବଡ଼ିଆ ତାଲିକା ପ୍ରସ୍ତୁତ କରିଛି ପୋଲିସ, ଏବଂ ସହଯୋଗୀଙ୍କୁ ଧରିବାକୁ ପୋଲିସର ଛାନ୍ଭିନ୍ ଜାରି ରହିଛି। ଧନ୍ୟବାଦ ପୀତାମ୍ବର ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।